ଭାରତରେ ବର୍ମୁଡା ଟ୍ରାଙ୍ଗେଲ ବାତ୍ୟା ଗୁଲା ବେଳେ ଘଟିଲା ରହସ୍ୟମୟ ଘଟଣା। ଗୋପାଳପୁରରୁ ମଞ୍ଚ ନୀଳପେଟା ଯାତ୍ରା, ଶହେରୁ ଅଧିକ କିଲୋମିଟର ଯାତ୍ରା କରି ପହଞ୍ଚିଲା ରହସ୍ୟମୟ ବୋଟ। ନା ଥିଲେ ଯାତ୍ରୀ, ନା ଥିଲେ ମତ୍ସ୍ୟଜୀବୀ। ତାଙ୍କେ ସେମାନେ ଯାଇଥିଲେ ଛଅ ଜଣ ବୋଟ ଲୋକ, ମାନେ ଯାଇଥିଲେ ବୋଟ ଆଣିବା ପାଇଁ ଯାଇଥିଲେ। ଯାଇଥିଲାକୁ ଏମିତିଆ ବାତ୍ୟା ହେବ ବୋଲିକି ଜଣା ନଥିଲା। ସେମାନେ କ'ଣ କରିଲେ, ସମୁଦ୍ର ଭିତରେ ବୋଟ ଛଅ ଜଣ ଯାଇଥିଲେ ଆକୁପିଲି ଗ୍ରାମ ବୋଲିକି ଗୋଟେ ଗ୍ରାମରେ, ସେ ଗ୍ରାମ ପାଖରେ ତୁଫାନ ଆସି ଘଟିଲା। ସେ ଘଟିଲା ସାଙ୍ଗେ ସାଙ୍ଗେ ତିନି ଜଣ ଡେଇଁକି ତୋଡ଼କୁ ତିନି ଜଣ ପଳେଇ ଆସିଲେ, ଆଉ ଦୁଇ ଜଣ ବାହାରେ ପଛକୁ ଆଉ ଦୁଇ ଜଣ ଆସିକି ପହଞ୍ଚିଲେ। ଆଉ ସେଇଥିରେ ଗୋଟେ ଛୋଟ ପିଲାଟି ଯାଇଥିଲା, ସେ ବୋଟ୍ରେ ଯାଇଥିଲା। ସେମାନେ କ'ଣ ହେଲା, ସେ ବୋଟ୍ରେ ରହିଗଲା। ସେ ବୋଟ୍ ପାଖରେ ଖାଲି ବୋଟ୍ ଡାଇରେକ୍ଟ ଆସିକି, ଆମର ଗୋଟେ ନଦୀ ଅଛି, ସେ ନଦୀକି ଡାଇରେକ୍ଟ ଆସିକି ପ୍ରଶିଗଲା। ସେମାନଙ୍କୁ କିଏ ଆଣିଲା କିଏ ନାହିଁ, ଏଇଟା କ'ଣ ବିଚିତ୍ର କଥା। ସେ ଛୁଆଟା ହେଉଛି, ସେ ସୁନ୍ଦରକାନ୍ଥରେ ପଡ଼ିଲା କି କୁଆଡ଼େ ଗଲା, ସେ ଛୁଆର କଥା ଆଉ କିଛି ଜଣା ପଡ଼ିଲା ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ଘଟଣାକୁ ନେଇ ଏବେ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ଚର୍ଚ୍ଚା। ଘଟଣା କିଛି ଏମିତି ଥିଲା। ସ୍ଥାନ ଗୋପାଳପୁର, ଗଞ୍ଜାମ। ସମୟ ସକାଳ 7:20। ନୂଆ ବୋଟ୍ କିଣିସାରିବା ପରେ ଆନ୍ଧ୍ରର ଛଅ ମତ୍ସ୍ୟଜୀବୀ ବାହାରି ପଡ଼ିଥିଲେ ମଞ୍ଚ ନୀଳପେଟା ଅଭିମୁଖେ। ଏପଟେ ପାଣିପାଗ ବିଭାଗ ଆକଳନ କରିସାରିଛି ଯେ ଆଗକୁ ଆସୁଛି ବାତ୍ୟା ଗୁଲାବ। କେଉଁଠି ଲ୍ୟାଣ୍ଡଫଲ୍ କରିବାର ଦ୍ୱନ୍ଦ୍ୱ ମଧ୍ୟରେ ବୋଟ୍ରେ ଚଢ଼ି ଲକ୍ଷ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଛଅ ମତ୍ସ୍ୟଜୀବୀ। ଆଉ ତାପରେ ଯାହା ଘଟିଥିଲା ତାହା କୌଣସି ହଲିଉଡ୍ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ସମୟ 9:30। ଖବର ଚାଲିଥିଲା ବାତ୍ୟା ଗୁଲାବ ଆସିବ, କିନ୍ତୁ ପୂର୍ବରୁ ଆସିଥିବା ବାତ୍ୟା ଭଳି ଆକ୍ରମଣାତ୍ମକ ହେବ ନାହିଁ। ରାତି ପ୍ରାୟ 11:00। କାଳିଙ୍ଗପାଟନମ୍ ଏବଂ ଗୋପାଳପୁର ମଧ୍ୟରେ ରାତି ପ୍ରାୟ 11:00 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହା ଜାଣିବା ପରେ ଧୀରେ ଧୀରେ ଘଣ୍ଟାର କଣ୍ଟା ପରି ଏହି ନୂତନ ବୋଟ୍ ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ରାତି 2:00 ବାରୁଆ ସାଗର ବେଳାଭୂମିରେ ପହଞ୍ଚେ। NDRFର ସୂଚନା ପରେ ସମସ୍ତେ ଏହି ସମୁଦ୍ର କୂଳରେ ପ୍ରାୟ 2 ଘଣ୍ଟା ରୁହନ୍ତି। ଏପଟେ ଗୁଲାବ ଲୁଚକାଳି ଖେଳୁଥାଏ, ସେପଟେ ସାହସ ବାନ୍ଧି ଛଅ ମତ୍ସ୍ୟଜୀବୀ ନିଜ ନୂଆ ବୋଟ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ପୁଣି ଆରମ୍ଭ କରିଦିଅନ୍ତି ପ୍ରସ୍ତୁତି। ସମୟ 6:00। ପାଣିପାଗ ବିଭାଗର ଆକଳନ ଅନୁସାରେ ଗୁଲାବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପଟେ ଛଅ ମତ୍ସ୍ୟଜୀବୀଙ୍କୁ ଧରି ସମୁଦ୍ର ମଧ୍ୟରେ ଥିବା ବୋଟ୍ ବି ସାମ୍ନା କରେ ଗୁଲାବର ପ୍ରଭାବକୁ। ଜୁଆର ଉପରେ ଜୁଆର, ସମୁଦ୍ର ମଧ୍ୟରେ ସ୍ଥିତି ଅଧିକ ସଙ୍ଗୀନ ହେବାର ଲାଗିଥାଏ। ବାରୁଆଠାରୁ ମାତ୍ର 10 ନଟିକାଲ୍ ମାଇଲ୍ ପରେ ବୋଟ୍ଟି ଜୁଆର ମାଡ଼ରେ ଓଲଟି ପଡ଼େ। ସମୁଦ୍ରକୁ ଡିଆଁ ମାରନ୍ତି ଏଥିରେ ଥିବା 5 ଜଣ ମତ୍ସ୍ୟଜୀବୀ, ହେଲେ ରହିଯାଆନ୍ତି 18 ବର୍ଷର ଯୁବକ ମୋହନ ରାଓ। ମୋହନକୁ ବଞ୍ଚାଇବାକୁ ବୋଟ୍ରେ ଥିବା ଆଉ ଜଣେ ମତ୍ସ୍ୟଜୀବୀ ପ୍ରୟାସ କରନ୍ତି। ସମସ୍ତ ଲୋକ ଆକୁପାଲି ସମୁଦ୍ର କୂଳରେ ପହଞ୍ଚି ମୋହନକୁ 4 ନଟିକାଲ୍ ମାଇଲ୍ କାନ୍ଧରେ ବୋହି ନେଇଥିଲେ। ତାପରେ ଆଉ ଏକ ବଡ଼ ଘୂର୍ଣ୍ଣିବାତ୍ୟା ଆସେ ଏବଂ ଏଥର ମୋହନ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। 6 ଘଣ୍ଟାର ଦୀର୍ଘ ସନ୍ତରଣ ପରେ 6 ମତ୍ସ୍ୟଜୀବୀଙ୍କ ମଧ୍ୟରୁ 5 ଜଣ ନିଜ ଜୀବନ ବଞ୍ଚାଇବାରେ ସଫଳ ହୁଅନ୍ତି, ହେଲେ ଏବେ ବି ନିଖୋଜ ଅଛନ୍ତି 18 ବର୍ଷୀୟ ଯୁବକ ମୋହନ। ସମସ୍ତେ ଭାବିଥିଲେ ଏସବୁ ଭିତରେ ନୂଆକରି କିଣାଯାଇଥିବା ବୋଟ୍ଟି ସମୁଦ୍ର ମଧ୍ୟରେ କେଉଁଠି ହଜିଯାଇଥିବ, ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ବୋଟ୍ଟି ଠିକ୍ ଭାବରେ ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଏ। ଏହା କେମିତି ସମ୍ଭବ ହେଲା ତାହା ଏବେ ସମସ୍ତଙ୍କୁ ଚକିତ କରିଛି। एक बंदा, एक मतलब लड़का 13 साल के 14 साल के लड़का था, तो क्या अंदर डूब गया। तो उनको मतलब इंक्वायरी करने से बोला कि जो लास्ट आदमी आए थे उन्होंने क्या है कि बोला कि मैं उनको बंदे को तो लेके आया हूँ, पर ये सामने नज़दीक आने तक आने के टाइम में तो थोड़ा वेव के ज़्यादा होने से उसके वजह से तो उन्होंने क्या डूब गया बंदा। केमिति घटिला बर्मुंडा ट्रायंगल भली रहस्यमय घटना। ବଙ୍ଗୋପସାଗର ମଧ୍ୟରେ ରହିଛି କି ଅଦୃଶ୍ୟ ଶକ୍ତି, ଏବେ ଏହି ଘଟଣାକୁ ନେଇ ଥମୁନି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।